ଲଖନପୁର ବ୍ଲକ ରେମଣ୍ଡା ଗ୍ରାମ ପଞ୍ଚାୟତସ୍ଥ ରେମଣ୍ଡା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୀରାଲାଲ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଗତି ଓ ବିକାଶର ମାଧ୍ୟମ ହେଉଛନ୍ତି ଛାତ୍ରଛାତ୍ରୀ। ଏଣୁ ଛାତ୍ରଛାତ୍ରୀ ହିଁ ବିଦ୍ୟାଳୟ ଉନ୍ନତିର ପଥ ତିଆରି କରନ୍ତି ଓ ସେମାନେ ଆଗାମୀ ପିଢ଼ିକୁ ଉଦାହରଣ ସୃଷ୍ଟି କରନ୍ତି ବୋଲି ବକ୍ତାମାନେ ମତ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରେମଣ୍ଡା ସରପଞ୍ଚ ସୁଶାନ୍ତ ନାୟକ, ମୁଖ୍ୟ ବକ୍ତା ଭାବରେ ପଣ୍ଡରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଖରାଂଶୁ କିରଣ ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ପରିଚାଳନା କମିଟି ସଭାପତି ରାଧାକାନ୍ତ ମାଝୀ, ବର୍ତ୍ତମାନ ପରିଚାଳନା କମିଟି ସଭାପତି ବେଦବ୍ୟାସ ପ୍ରଧାନ, ସଦସ୍ୟ ଲଳିତ କୁମାର ଦାନି, ଏସ୍ଏମ୍ସି ସଭାପତି ହୀରାମତି ଭୋଇ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ବିରାଟ ରାଜା ପ୍ରଧାନ, ମହତାବ ଶାହ, ଦିଲ୍ଲୀପ ଶାହ, ପୂର୍ବତନ ଖେଳ ଶିକ୍ଷକ ନେପାଳ ଚନ୍ଦ୍ର ଦେଓ, ଗୁଧିଆଲି ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଦୀପ ପ୍ରଧାନ, ନାୟବ ସରପଞ୍ଚ ସେବତୀ ପେରେଙ୍କ ସମେତ ପରିଚାଳନା କମିଟି ଓ ଏସ୍ଏମ୍ସିର ସଭ୍ୟଗଣ ଉପସ୍ଥିତ ଥିଲେ। ଏକ ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ବାଳକ ବିଭାଗରେ ଶ୍ରେଷ୍ଠ ପାରଦର୍ଶିତା ପାଇଁ ତୁଷାର ବିଶ୍ୱାଳ, ବାଳିକା ବିଭାଗରେ ଶ୍ରେଷ୍ଠ ପାରଦର୍ଶିତା ପାଇଁ ଯୋଗେଶ୍ୱରୀ ରଣା, ଶ୍ରେଷ୍ଠ ଶୃଙ୍ଖଳିତ ଛାତ୍ରୀ ଭାବରେ ରୋଜାଲିନ ରଣା, ଦଶମ ଶ୍ରେଣୀର ଉଲ୍ଲେଖନୀୟ କୃତିତ୍ୱ ପାଇଁ ଆହୁତି ଶାହ, ନବମ ଶ୍ରେଣୀର ରଞ୍ଜିତା ଧୁରୁଆ, ଅଷ୍ଟମ ଶ୍ରେଣୀର ଆଫ୍ରିନ୍ ପରୱିନ ସମ୍ମାନିତ ହୋଇଥିଲେ। କାର୍ଯ୍ୟକ୍ରମକୁ ସଂସ୍କୃତ ଶିକ୍ଷକ ସୁଦାମଚରଣ ମେହେର ଓ ସୁଧାଂଶୁ ଶାହ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ହିନ୍ଦୀ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା, ଖେଳ ଶିକ୍ଷକ ଜଣାନନ୍ଦ ରଣା, ରାଜାରାମ ପ୍ରଧାନ, ନରୋତ୍ତମ ଭୋଇ, ପ୍ରମୋଦ କୁମାର ମିଶ୍ର, ପଦ୍ମଲୋଚନ ଧୁରୁଆ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।